ପିଲାମାନେ ଏବେ ଆମେ ଜାଣିବା ଆମ ଶରୀରର ପ୍ରତ୍ୟେକ ଅଙ୍ଗର କାର୍ଯ୍ୟର ନାମ ଜାଣିବା ହେଲା। ମୁଁ ଯେମିତି ବୋଲିବି ଗୀତ ଆକାରରେ ଶିଖିବା। ଗୀତ ମୁଁ ଯେମିତି ବୋଲିବି ତମେ ମାନେ ବି ସମସ୍ତେ ସେମିତି ବୋଲିବ ହେଲା। ଟିକି ଟିକି ହାତ ଆମ ଭଲ କାମ କରିବା। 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 ଟିକି ଟିକି ପାଦ ଆମ ଭଲ ବାଟ ଚାଲିବା। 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 ଟିକି ଟିକି କାନ ଆମ ଭଲ କଥା ଶୁଣିବା। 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 ଟିକି ଟିକି ଆଖି ଆମ ଭଲ କଥା ଦେଖିବା। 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 ଟିକି ମନ ହେଲେ ବି ଆମେ ବଡ଼ କଥା ଭାବିବା। ଟିକି ମନ ହେଲେ ଆମେ ବଡ଼ କଥା ଭାବିବା। ଟିକି ମନ ହେଲେ ଆମ ବଡ଼ କଥା ଭାବିବା। ଟିକି ମନ ହେଲେ ଆମ ବଡ଼ କଥା ଭାବିବା। ଆଜି ସିନା ଟିକି ଆମେ କାଲି ବଡ଼